ବନ୍ଧର ଉପକଣ୍ଠରେ ଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ଲୋକେ। ଅର୍ଥ ବିନିଯୋଗ ହୋଇ ବସୁଧା ଯୋଜନାରେ ପ୍ରକଳ୍ପ ହୋଇଛି। ପାଣି ପାଇ ବିଛାଯିବା ସହ ଟ୍ୟାପ୍ ମଧ୍ୟ ଲାଗିଛି। ହେଲେ ସେ ଟ୍ୟାପ୍ରୁ ବାହାରୁ ନିବୁନ୍ଦାଏ ପାଣି। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଅନୁଗୁଳ ସହର ଉପକଣ୍ଠ ଖଲାରି ପଞ୍ଚାୟତ ଚରା ସାହିର। ସୁସ୍ଥ ଜଳ ବୁନ୍ଦାଇ ପାଇଁ କିଭଳି ଏଠାକାର ଅଧିବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ଦୃଶ୍ୟ ଦେଖନ୍ତୁ। ଦିନେ ଅଧେ ନୁହେଁ, ବରଂ ବର୍ଷ ବର୍ଷ ଧରି ଏ ସମସ୍ୟାରେ ଯୁଝୁଛନ୍ତି ଅଞ୍ଚଳବାସୀ। ଗାଁରେ ଥିବା ଏକମାତ୍ର କୂଅ ହିଁ ଲୋକଙ୍କ ସାହା ପାଲଟିଛି। ଖରାଦିନେ ପାଣି ସମସ୍ୟା ଉତ୍କଟ ହେବାରେ ଲାଗିଛି। କୂଅ ନିକଟରେ ନାହିଁ ନଥିବା ଭିଡ଼ ଲାଗୁଛି। ଏ ଗାଁରେ ପାଣି ବହୁତ ଦିନ ହେଲାଣି, କେବେ ଆସୁନି ପାଣି। ଟୋଟାଲ ଟ୍ୟାପ୍ ଅଛି, ଯେଉଁ ସବୁ ବୋରୱେଲ୍ ଖୋଳା ହେଇଛି, ପାଣି କିନ୍ତୁ ଆସୁନି। କୂଅ ଅଛି, କୂଅ ବି ଖରାଦିନେ ବହୁତ ତଳକୁ ପାଣି ଯାଉଛି, ଯେଉଁଟାକି ଆମେ ଘିଞ୍ଚି ହିଁ ପାରୁନୁ। ଏତେ ଜୋରରେ ପାଣି ଏଠି ସମସ୍ତଙ୍କର ପାଣି ଦରକାର ହେଉଛି। ପାଣି ନାଗି ଆମେ ବହୁତ ଅସୁବିଧା ହେଉଛୁ ନା, ଠିକ୍ରେ ଗାଧେଇ ହେଉଛି ନା, ଖାଇବା ପାଣି ବି ଠିକ୍ରେ ମିଳୁଛି, କିଛି ହିଁ ମିଳୁନି। ଆମର ଏଇ ଯେଉଁ ଖଲାରି ଗ୍ରାମ ପଞ୍ଚାୟତ ପାଇଁ ଆମର ଖଲାରି ସ୍କୁଲ ଭିତରେ ଗୋଟେ ବୋରୱେଲ୍ ଖୋଳା ହେଲା, ଯାହାଦ୍ୱାରା କି ସବୁ ଗାଁମାନଙ୍କୁ, ପଞ୍ଚାୟତର ସବୁ ଏରିଆକୁ ପାଣି ସପ୍ଲାଇ ହେବ। ଯଦିଓ ପଞ୍ଚାୟତର ଗୋଟେ ସାଇଡ଼କି ପାଣି ସପ୍ଲାଇ ହେଇଛି, କିନ୍ତୁ ଏଇ ଯେଉଁ ଆମର ଏଇ ସାଇଡ଼ ଅଛି ଚଉରା ସାହି, ଏଠି ପାଣିର ଅନେକ ଦିନ ହେଲାଣି ସମସ୍ୟା ଲାଗି ରହିଛି। ଏଠି ଟ୍ୟାପ୍ ଦିଆହେଇଛି, ଅଥଚ ପାଣି ସପ୍ଲାଇ ନାହିଁ। ପାଣି ନାହିଁ ବୋଲି ପାଣି ଗାଧେଇବା ଅସୁବିଧା, ଖାଇବା ଅସୁବିଧା, ପିଇବା ଅସୁବିଧା। କୂଅରେ ବି ଯେଉଁ ପାଣି ଟିକେ ଅଛି, ସେଠି ପୋକ ଅଛି, ଡିଆଁ ପୋକରା ଲମ୍ବା ଲମ୍ବା ବାହାରୁଛନ୍ତି, କେଞ୍ଚୁଆ ଭଳିଆ ପୋକରା। ବହୁତ ଜଣେଇଛୁ, ଅଫିସ ବି ଯାଇଛୁ, ପାଣି ସବୁବେଳେ କହୁଛି ଆସିବ ଆସିବ, କେବେ ବି ଆସୁ। ଖଲାରି ଅଞ୍ଚଳବାସୀଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ ହୋଇଥିଲା। ଖଲାରି ହାଇସ୍କୁଲ ପରିସରରେ ଏଥିପାଇଁ ଏକ ବିଶାଳକାୟ ପାଣି ଟାଙ୍କି ନିର୍ମାଣ ମଧ୍ୟ ହୋଇଥିଲା। ପାଇପ୍ ସଂଯୋଗ କରାଯାଇଥିଲେ ସୁଦ୍ଧା ଅଦ୍ୟବାଧୀ ଲୋକ କିନ୍ତୁ ପାନୀୟ ଜଳ ପାଇଁ ଧଗଞ୍ଜ ହେଉଛନ୍ତି। ଏନେଇ ଅଞ୍ଚଳବାସୀ ଏ ଦପ୍ତରରୁ ସେ ଦପ୍ତରକୁ ଦୌଡ଼ି ଦୌଡ଼ି ଫଳସୁନ୍। ଏନେଇ ଦାୟିତ୍ୱରେ SDO ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଶୁଣନ୍ତୁ। ଖଲାରି ହାଇସ୍କୁଲ ଭିତରେ ଯେଉଁ ପ୍ରୋଜେକ୍ଟ ହେଇଥିଲା ସେଟା ପୁରୁଣା ସ୍କିମ୍, ଆକ୍ଚୁଆଲି ସେ ଗାଁକୁ ଫୁଲ୍ କଭରେଜ୍ ହଉନି। ଆଉ ସେଟା ତ ଆମର ଏବେ ମେଗାରେ ଇନକ୍ଲୁଡ୍ ହେଇଛି, ମେଗା ଅଲରେଡି କାମ ଷ୍ଟାର୍ଟ କଲାଣି, ସେ କଭର ହେଇଯିବ। ଆଉ ସୁଷୁଡ଼ା ସୋମନାଥପୁର ସେଟା ଟେଣ୍ଡର ହେଇଥିଲା, ତାଙ୍କର ଲ୍ୟାଣ୍ଡ ଗାଁ ଭିତରେ କଣ ଗୋଟେ ଡିସ୍ପ୍ୟୁଟ୍ କ୍ରିଏଟ୍ ହେଲା ବୋଲି ସେ କଣ୍ଟ୍ରାକ୍ଟର ଆଉ ମନା କଲା, ସେ ଛାଡ଼ ଦେଇକି ପଳେଇଲା। ତ ତାର ଆମେ ଡିଟେଲ ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ, ଡିଟେଲ ଲେଖିକି ଡିଟେଲ ବି ଯାଇଛି, ଏପର୍ଯ୍ୟନ୍ତ ଫାଇନାଲ ହେଲେନି। ପୁଣି ଏବେ ତ ମେଗା ସାଙ୍କସନ ହେଇଗଲା, ସେ ଆଉ ସିଙ୍ଗିଲ ହବନି, ଏଇ ମେଗାରେ ଯାହା କଭର ହବ। ଏ ବିଷୟରେ ଆମେ ପୂର୍ବରୁ ପଞ୍ଚାୟତ ଅଧିକାରୀ, ଜିଲ୍ଲା ଜଳ ଯୋଗାଣ ଏବଂ ପରିମଳ ଅଧିକାରୀ ତାଙ୍କୁ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ତାପରେ ଅନୁଗୁଳ ସର୍ବୋଚ୍ଚ କର୍ତ୍ତା ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକିନା ଲିଖିତ ଭାବରେ ଉପରେ ପ୍ରତିକାର ନେବା ପାଇଁ ବହୁ ବର୍ଷ ହେଲା ଦିଆଯାଇଛି। ସେମାନେ କେହି ବି ଆ ଉପରେ କୌଣସି ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଅନୁଗୁଳ ସହରରୁ 2 କିଲୋମିଟର ବ୍ୟବଧାନରେ ଥିଲେ ବି ଏଠି ଦୀପତଳ ଅନ୍ଧାର। ଏଠି ଯଦି ଆମର ଅନୁଗୁଳ ପାଖରେ ହେଇକି ବି ମାନେ ଲୋକ ପାଣି ପାଉନାହାନ୍ତି, 10-15 କିଲୋମିଟର ଲୋକ କ'ଣ ନାହିଁ ନଥିବା ଅସୁବିଧା ଭୋଗୁଥିବେ। ଏ ଗୋଟିଏ ସାହିର ସମସ୍ୟା ନୁହେଁ, ବରଂ ଏଠି ଥିବା ଅନେକ ସାହିରେ ସମାନ ଅବସ୍ଥା। ଅନୁଗୁଳର କ୍ୟାମେରା ପର୍ସନ ସୁବରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।